ଓଡ଼ିଶାର 480 କିଲୋମିଟର ସମୁଦ୍ର ବେଳାଭୂମି ରହିଛି। ଏଥିରେ ବନ୍ଦର ଭିତ୍ତିକ ଶିଳ୍ପ ଗଢ଼ିଲେ ଓଡ଼ିଶା ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଗେଟୱେ ହେବ। ଏହା ସହିତ ଯେଉଁ ରାଜ୍ୟଗୁଡ଼ିକରେ ସମୁଦ୍ର ବେଳାଭୂମି ନାହିଁ, ସେମାନେ ଏହି ବନ୍ଦରର ସହାୟତା ନେଇପାରିବେ। ଏଥିପାଇଁ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା କରିବା ପାଇଁ ନୀତି ଆୟୋଗ ବୈଠକରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଧାମରା, ଗୋପାଳପୁରରେ ବନ୍ଦର ରହିଛି। ସେହିଭଳି ଅସ୍ତରଙ୍ଗ, ପାଲୁର, ବାହୁଦା ଏବଂ ସୁବର୍ଣ୍ଣରେଖାରେ ବନ୍ଦର ଗଢ଼ିବା ପାଇଁ ପ୍ରକ୍ରିୟା ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ 4300 ଏକର ଜମି ରହିଛି କେନ୍ଦ୍ର ସରକାରଙ୍କର। ଏ ଜମିକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର ପାଇଁ ନୀତି ଆୟୋଗ ବୈଠକରେ ଓଡ଼ିଶା କହିଛି। ଶିଳ୍ପାଞ୍ଚଳ ପାର୍କ ଏବଂ କରିଡର ପାଇଁ ଇଲେକ୍ଟ୍ରିସିଟି ଗ୍ରିଡ୍, ରେଳ ଭିତ୍ତିଭୂମି ଏବଂ ବିମାନ ସେବାର ଆବଶ୍ୟକତା ରହିଛି। ଏହା ସହିତ ଏଥିପାଇଁ ସ୍ୱତନ୍ତ୍ର ଭାବେ ଅନୁଦାନ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଅନୁମତି ଯଥାଶୀଘ୍ର ଦେବା ପାଇଁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହୋଇଥାଏ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ବ୍ୟବସ୍ଥା ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛି ଓଡ଼ିଶା। ବିଶେଷ କରି ପାୱାର, ଟେଲିକମ୍ ଏବଂ ସମୁଦ୍ର ଉପକୂଳରେ ବନ୍ଧ ନିର୍ମାଣ ହେଲେ ବନ୍ୟା ବାତ୍ୟାର କ୍ଷୟକ୍ଷତି କମ୍ ହୋଇପାରନ୍ତା। ଗ୍ରୀନ୍ ଇକୋନୋମି ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। Hydro storage plant, solar project ଏବଂ ଗ୍ରୀନ୍ ଏନର୍ଜି କରିଡର ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ ଅନେକ ପଞ୍ଚାୟତରେ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ, ଏଟିଏମ୍ ନାହିଁ। ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ବ୍ୟବସ୍ଥା ଖୋଲିବା ପାଇଁ କେନ୍ଦ୍ରର ସହାୟତା ଲୋଡ଼ାଯାଇଛି। ଖଣିଜ କ୍ଷେତ୍ରରେ ଭରପୁର ଓଡ଼ିଶା। ବିଭିନ୍ନ ଖଣିଜ ପଦାର୍ଥ ଓଡ଼ିଶାରେ ରହିଛି। ବିମାନ ସେବା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ମେଟାଲ ଓ ଆଲୟ ଉତ୍ପାଦନ କରିବା ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଛି ରାଜ୍ୟ। ରେଲ ଡେନ୍ସିଟି କ୍ଷେତ୍ରରେ ଜାତୀୟ ହାରଠାରୁ ରାଜ୍ୟର ହାର ବହୁତ କମ୍ ରହିଛି। ତେଣୁ ଓଡ଼ିଶାରେ ରେଲୱେ ଡେନ୍ସିଟି କ୍ଷେତ୍ରରେ ହାର ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ନୀତି ଆୟୋଗ ବୈଠକରେ ଓଡ଼ିଶା କହିଛି। ସେମି କଣ୍ଡକ୍ଟର ହବ୍ କରିବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ରରେ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ବିଦେଶୀ ପୁଞ୍ଜି ନିବେଶ ଆକୃଷ୍ଟ କରିବା ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଛି ରାଜ୍ୟ।